ଫ୍ରେଣ୍ଡସ୍, ଆଉ ଗୋଟେ ବଡ଼ ନିଯୁକ୍ତି ଆସିଛି ବର୍ଡ଼ର ସିକ୍ୟୁରିଟି ଫୋର୍ସ BSF ତରଫରୁ 1763 ପଦବୀ ଉପରେ ନିଯୁକ୍ତି ପାଇଁ। ସୋ ଫ୍ରେଣ୍ଡ, ଏଥିରେ କ'ଣ ରହୁଛି ଇଲିଜିବିଲିଟି କ୍ରାଇଟେରିଆ, ଏହାକୁ କେଉଁମାନେ ଆବେଦନ କରିପାରିବେ, ଶିକ୍ଷା ଯୋଗ୍ୟତା କ'ଣ ହେବା ଦରକାର, ଶେଷରେ କ'ଣ ରହୁଛି ସବୁ କିଛି ଡିଟେଲ୍ସ ଏଇ ଭିଡ଼ିଓରେ ଆପଣଙ୍କ ସହ ସେୟାର କରିବି। ସୋ ଫ୍ରେଣ୍ଡ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ କିଛି ବି ଡାଉଟ୍ ରହିବ ନାହିଁ। ଆଉ ହଁ, ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ପ୍ରତିଦିନ ଏହିପରି ଭାବେ ଜବ୍ ରିଲେଟେଡ୍ ନ୍ୟୁଜ୍ ପ୍ରଥମେ ଆମ ଚ୍ୟାନେଲ୍ରେ ପାଇପାରିବେ। ସୋ ଫ୍ରେଣ୍ଡ, ପ୍ରଥମରେ ଆପଣଙ୍କୁ କହିହେଉଛି ଇଏ କୌଣସି ଫେକ୍ ନ୍ୟୁଜ୍ ନୁହେଁ। ପ୍ରଥମେ ଯଦି ଦେଖିବେ କ'ଣ ସବୁ କ୍ରାଇଟେରିଆ ରହୁଛି ବର୍ଡ଼ର ସିକ୍ୟୁରିଟି ଫୋର୍ସ ରିକ୍ରୁଟମେଣ୍ଟ 2019 ମେନ୍ ଅଛି। ଇଏ କ'ଣ ଅଛି ନା, ବର୍ଡ଼ର ସିକ୍ୟୁରିଟି ଫୋର୍ସ ରିକ୍ରୁଟମେଣ୍ଟ ଫର୍ ଦ ପୋଷ୍ଟ ଅଫ୍ କନେଷ୍ଟବଲ ଟ୍ରେଡ୍ସମ୍ୟାନ୍ ପାଇଁ ରହୁଛି 1763 ପଦବୀ। ତ ଆଉ କ'ଣ ଡିଟେଲ୍ସ ରହୁଛି ଦେଖିବାକୁ ଦିଆ, ନମ୍ବର ଅଫ୍ ପୋଷ୍ଟ କଲା 1763, ପୋଷ୍ଟ ନେମ୍ ରହୁଛି କନେଷ୍ଟବଲ ଟ୍ରେଡ୍ସମ୍ୟାନ୍, ପେ ସ୍କେଲ୍ ସାଲାରୀ ସ୍କେଲ୍ ଯଦି ଦେଖିବା ସାଲାରୀ ସ୍କେଲ୍ ଆପଣଙ୍କର ରହୁଛି 21,700 69,100 ରହୁଛି ଆପଣଙ୍କର ସାଲାରୀ ସ୍କେଲ୍, ମନ୍ଥଲି ସାଲାରୀ ସ୍କେଲ୍ ରହୁଛି। ଏଜ୍ ଲିମିଟ୍ 18-23 ବର୍ଷ। ନେକ୍ସଟ ହେଉଛି ଆପଣଙ୍କ କ୍ୱାଲିଫିକେସନ୍, ଆମେ PDF ଦେଖିଥିବା କ୍ୱାଲିଫିକେସନ୍ କ'ଣ ସବୁ ରିକ୍ୱାର୍ଡ଼ ରହୁଛି, ଏବଂ ଆପ୍ଲିକେସନ୍ ଫିସ୍ ଇଏ ହେଲା ଆପ୍ଲିକେସନ୍ ଫିସ୍, ଆପଣ ନୋ ଫିସ୍, ଆପଣ ଟଙ୍କାଟି ଦେବାକୁ ପଡ଼େନି, ନୋ ଫିସ୍ ଆପ୍ଲିକେସନ୍ ଫିସ୍। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍, ଆପଣ ସିଲେକ୍ସନ୍ କିପରି ହେବ ନା, ଫାର୍ଷ୍ଟ ହେବ PET ଫିଜିକାଲ୍ ଏଫିସିଏଣ୍ଟ ଟେଷ୍ଟ ନେବ, ନେକ୍ସଟ ହେବ PST ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ନେକ୍ସଟ ହେବ ଟ୍ରେଡ୍ ଟେଷ୍ଟ, ଆପଣ ଯେଉଁ ଟ୍ରେଡ୍ ପାଇଁ ପକାଇବେ ତ ସେଇ ଟ୍ରେଡ୍ ବେସ୍ରେ ଗୋଟେ ଟେଷ୍ଟ ହେବ। ତ ନେକ୍ସଟ ହେଲା ଲାଷ୍ଟ ଡେଟ୍ କେବେ ରହୁଛି, ଏହାର ଲାଷ୍ଟ ଡେଟ୍ ରହୁଛି 26 ଫେବୃଆରୀ 2019, 26 ଫେବୃଆରୀ 2019 ରହୁଛି ଆପଣଙ୍କର ଲାଷ୍ଟ ଡେଟ୍, ଏଇ ତାରିଖ ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡ, ଆମେ ଦେଖିବା ଏହା PDFଟି, ଯଦି PDF ଦେଖିବା ଦେନ୍ ଯଦି ଦେଖିବା ଇଏ ରହିଛି ତା'ର ଅଫିସିଆଲ PDFଟି, ଅଫିସିଆଲ PDFରେ କ'ଣ ସବୁ ମେନ୍ସନ୍ କରାଯାଇଛି, ରିକ୍ରୁଟମେଣ୍ଟ ଫର୍ ଦ ପୋଷ୍ଟ ଅଫ୍ କନେଷ୍ଟବଲ ଟ୍ରେଡ୍ସମ୍ୟାନ୍, ମେଲ୍ ଫିମେଲ୍ ବୋଥ୍ ମେଲ୍ ଫିମେଲ୍ ଆକୁ ଆବେଦନ କରିପାରିବେ। ତ ଆଉ କ'ଣ କ୍ରାଇଟେରିଆ ରହୁଛି, ସାଲାରୀ ସ୍କେଲ୍ ଦେଖିଲେ 21,600 69,100 ରହୁଛି ସାଲାରୀ ସ୍କେଲ୍। ଆଚ୍ଛା, କେଉଁ କାଟେଗୋରୀ ପାଇଁ କେତେ ଭ୍ୟାକାନ୍ସି ଦେଖିପାରିବା, ଫାର୍ଷ୍ଟ ରହୁଛି ମେଲ୍ମାନଙ୍କ ପାଇଁ ମେଲ୍ କାଟେଗୋରୀ। ତ ଆପଣ ଦେଖିପାରିବେ ପଦବୀ ସବୁ କ'ଣ ଅଛି, ଯେପରି କୁବେର ଅଛି, ଟେଲର, କାର୍ପେଣ୍ଟର, କୁକର, ବାର୍ବର, ସୁଇପର, ୱେଟର, ଏହିପରି ସବୁ ପଦବୀ ଅଛି। ତ କେଉଁ ପଦବୀ ପାଇଁ କେତେ ଭ୍ୟାକାନ୍ସି, ଆପଣ ଜେନେରାଲ୍ ମାନଙ୍କ ପାଇଁ କେତେ, OBC କେତେ, ST ମାନଙ୍କ ପାଇଁ କେତେ, ST ମାନଙ୍କ ପାଇଁ କେତେ, ତ ଟୋଟାଲ୍ ସବୁ ଭ୍ୟାକାନ୍ସି ଅଛି। ଏବଂ ନେକ୍ସଟ ଏପରି ଫିମେଲ୍ ମାନଙ୍କ ପାଇଁ ମଧ୍ୟ କାଟେଗୋରୀ ୱାଇଜ୍ ଅଛି କେତେ କେଉଁ ଭ୍ୟାକାନ୍ସି ଅଛି। ନେକ୍ସଟ କଲା ଏ ଭ୍ୟାକାନ୍ସି ମଧ୍ୟ ଇନକ୍ରିଜ୍ ଡିକ୍ରିଜ୍ ମାନେ କମିପାରେ ଏବଂ ବଢ଼ିକି ମଧ୍ୟ ପାରେ। ତ ନେକ୍ସଟ ହେଲା ଆପଣ ଏହାର ଅଫିସିଆଲ ୱେବସାଇଟ୍ କ'ଣ ରହୁଛି, ଏହାର ଅଫିସିଆଲ ୱେବସାଇଟ୍ ହେଲା www.bsf.nih.in, ଇଏ ରହୁଛି ଅଫିସିଆଲ ୱେବସାଇଟ୍। ଆପଣ ଯାହା ବି ଡାଉଟ୍ ହେବ ଆପଣ ଏ ଅଫିସିଆଲ ୱେବସାଇଟ୍ ଚେକ୍ କରିବେ ଏବଂ ଆମକୁ ମଧ୍ୟ କମେଣ୍ଟ କଲେ ଆମେ ମଧ୍ୟ ତା ଆନ୍ସର୍ ରଖିବୁ। ନେକ୍ସଟ ହେଲା ଇଲିଜିବିଲ କ୍ରାଇଟେରିଆ କ'ଣ କଣ୍ଡିସନ୍ ରହୁଛି, ଫାର୍ଷ୍ଟ ଟିକେ ଏଜ୍, ଆପଣ ଏଜ୍ କେତେ ହେବା ଦରକାର ନା, ଆପଣଙ୍କୁ 18-23 ବର୍ଷ ହୋଇଥିବା ଦରକାର, କେବେ ନା 1 ଅଗଷ୍ଟ 2019, 1 ଅଗଷ୍ଟ 2019 ଆପଣଙ୍କୁ 18-23 ବର୍ଷ ଭିତରେ ହୋଇଥିବା ଦରକାର, ଏବଂ ଏଜ୍ ରିଲାକ୍ସେସନ୍ SC ST OBC ମାନଙ୍କ ପାଇଁ ଆପ୍ଲିକେବୁଲ ନା, କେଉଁ ଅନୁସାରେ ନା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏହା ଆପ୍ଲିକେବୁଲ। ନେକ୍ସଟ ଦେଖିବା କଣ୍ଡିସନ୍ କ'ଣ ରହୁଛି, ଆପଣ ଯଦି ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା, ଆପଣ ମାଟ୍ରିକୁଲେସନ୍ କିମ୍ବା ଏକ୍ୱାଲେଣ୍ଟ, ଆପଣ ଯଦି ମାଟ୍ରିକ୍ ପାସ୍ କରିଛନ୍ତି ତ ଆକୁ ଆବେଦନ କରିପାରିବେ। ଆଉ କ'ଣ କଣ୍ଡିସନ୍ ରହୁଛି, ପ୍ରଥମ କଣ୍ଡିସନ୍ ହେଲା 2 ଇୟର୍ ୱାର୍କ ଏକ୍ସପିରିଏନ୍ସ ଇନ୍ ରେସ୍ପେକ୍ଟିଭ୍ ଟ୍ରେଡ୍ସ, ଆପଣ ଯେଉଁ ଟ୍ରେଡ୍ରେ ଆପ୍ଲାଏ କରିବେ ତ ସେଇ ଟ୍ରେଡ୍ ପାଇଁ ଆପଣ 2 ବର୍ଷର ଏକ୍ସପିରିଏନ୍ସ ନିହାତି ଥିବା ଦରକାର, ଆପଣ ଯେଉଁ ଟ୍ରେଡ୍ରେ ପକାଇବେ ତ ସେଥିପାଇଁ 2 ବର୍ଷର ଏକ୍ସପିରିଏନ୍ସ ଦରକାର। ନେକ୍ସଟ ହେଉଛି ଆପଣ କିମ୍ବା 1 ଇୟର୍ ସାର୍ଟିଫିକେଟ୍ କୋର୍ସ ଫ୍ରମ୍ ଦ ITI, ଆପଣ ITI ଅଫ୍ ଭୋକେସନାଲ୍ ଇନଷ୍ଟିଚ୍ୟୁଟ୍, ଆପଣ ITI ଗୋଟେ ବର୍ଷ ସାର୍ଟିଫିକେଟ୍ ITI ସାର୍ଟିଫିକେଟ୍ ହେଲେ ଆପଣ ମଧ୍ୟ ଆକୁ ଆବେଦନ କରିପାରିବେ ସେଇ ରେଫରେନ୍ସ ଏକ୍ସପିରିଏନ୍ସ ଇନ୍ ଟ୍ରେଡ୍, ଯେଉଁ ଟ୍ରେଡ୍ ଆପଣ ଥିବ ସେଇ ଟ୍ରେଡ୍ ଆପଣ ଆବେଦନ କରିପାରିବେ। ନେକ୍ସଟ ହେଲା ଆପଣ ସେଇ ସେ ମଧ୍ୟ ଆପଣ ଯଦି ଡିପ୍ଲୋମା କରିଥିବେ କେଉଁଥିରେ ନା ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ କରିଥିବା ତ ଆପଣ 2 ବର୍ଷ ଯେଉଁ କୋର୍ସ କରିଥିବେ ଆକୁ ଆବେଦନ କରିପାରିବେ। ନେକ୍ସଟ ଦେଖିବା କ'ଣ ରହୁଛି, ଯଦି ଦେଖିବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣ କେତେ ହେବା ଦରକାର, ଇଏ ଫ୍ରେଣ୍ଡ ଇଏ ନୁହେଁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଏଇ ତଳେ ଅଛି ଏଇଟା, ତ ଆପଣ ହେଉଛି ଅଲ୍ ଅଦର୍ ଷ୍ଟେଟ୍ ଆଣ୍ଡ ୟୁନିଅନ୍, ଆମେ ଏଇଟା ଦେଖିବା କାରଣ ଇଏ ହେଲା ଯେଉଁ ଷ୍ଟେଟ୍ ବିଲଙ୍ଗ୍ସ କରୁଛି, ଏଇ ଷ୍ଟେଟ୍ରେ ଯଦି ଆପଣ ବିଲଙ୍ଗ୍ସ କରିଥିବେ ତ ଆପଣ ହାଇଟ୍ ଏଇଟା ଚେଷ୍ଟ ଏଇଟା, ବଟ୍ ଆମର ହେଲା ଓଡ଼ିଶା ପାଇଁ, ଓଡ଼ିଶା ପିଲା କି ଅଦର୍ ଷ୍ଟେଟ୍ ଯେଉଁ ପିଲା ହେଇଥିବେ ତ ତାଙ୍କ ପାଇଁ ହାଇଟ୍ ରହୁଛି 167.5 cm ହାଇଟ୍ ରହୁଛି ଏବଂ ଚେଷ୍ଟ ରହୁଛି 78-83। ସେହିପରି ଫିମେଲ୍ କାଟେଗୋରୀ ମାନଙ୍କ ପାଇଁ ରହୁଛି 157 cm ହାଇଟ୍ ରହୁଛି ଏବଂ ଚେଷ୍ଟ ନଟ୍ ଆପ୍ଲିକେବୁଲ। ନେକ୍ସଟ ଦେଖିବା କ'ଣ ରହୁଛି, ହାଉ ଟୁ ଆପ୍ଲାଏ ଆଣ୍ଡ ବା କେବେ ଆକୁ ଆପ୍ଲାଏ କରିବେ ଏବଂ କିପରି ଆକୁ ଆପ୍ଲାଏ କରିବେ, ଆପଣ ପ୍ରଥମେ କହିଛି ଏହାର ଅଫିସିଆଲ ୱେବସାଇଟ୍ ରହୁଛି www.bsf.nih.in, ଇଏ ରହୁଛି ଅଫିସିଆଲ ୱେବସାଇଟ୍, ଏଇ ଅଫିସିଆଲ ୱେବସାଇଟ୍ରେ ଆପଣ ଯାଇକି ଆକୁ ଆବେଦନ କରିବେ କେବେ ନା
30 डेज आप 30 दिन भितर आपको यह आवेदन करा पड़ो। नेक्स्ट हूँ आम ऑफिशियल वेबसाइट देखिले यार ऑफिशियल वेबसाइट ये वेबसाइट आप चेक करें जहाँ भी डाउट है आप चेक करें आम कमेंट करूँ ये तो ऑफिशियल वेबसाइट ये वेबसाइट आप आवेदन करा पड़ो। सो फ्रेंड ये आज लेटेस्ट अपडेट वीडियो किपर लगे आम कमेंट करें वीडियो लाइक कर दूँ आ हाँ जब आप चैनल पर नुआ तो आम चैनल सब्सक्राइब कर दूँ। सो फ्रेंड पुणी देखा लेटेस्ट जॉब अपडेट सहित से विदाय नौ धन्यवाद।